ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ବୁଧବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ଓଡ଼ିଶା ହେବ ଭାରତର ଟେନିସ୍ ଭିତ୍ତିଭୂମିର ସର୍ବଶ୍ରେଷ୍ଠ ରାଜ୍ୟ ସରକାର। ପଶ୍ଚିମ ଝଡ଼ର ପ୍ରଭାବ, ଆସନ୍ତା ତିନି ଦିନ ପର୍ଯ୍ୟନ୍ତ ଝଡ଼ ବର୍ଷା ଲାଗି ରହିବ ଓଡ଼ିଶା। ନାବାଳକ ଗାଡ଼ି ଚଲାଇବା ରୋକିବାକୁ କଠୋର ପଦକ୍ଷେପ, ପ୍ରଥମ ଦିନରେ ଧରା ପଡ଼ିଲେ 84,21,00,000 ଜରିମାନା ଓଡ଼ିଶା। ସମସ୍ତ ଜିଲ୍ଲାରେ ଏସ୍ପିମାନଙ୍କୁ ଡିଜିପିଙ୍କ କଡ଼ା ନିର୍ଦ୍ଦେଶ, ବିନା ଅନୁମତିରେ ବାଜିବନି ଡିଜେ, 65 ଡେସିବେଲ୍ ଟପିଲେ ଗାଡ଼ି ଜବତ କର। ସଙ୍କଟ ଘନେଇଲା, ଦୈନିକ ସଂକ୍ରମଣ 2000 ଟପିଲା, ସକ୍ରିୟ ମାମଲା 11,000 ଅଧିକ ଭାରତ। ବିରୋଧୀ ଦଳଙ୍କୁ ଟାର୍ଗେଟ୍ କଲେ ମୋଦି, ସବୁ ଦୁର୍ନୀତିଗ୍ରସ୍ତ ଗୋଟିଏ ମଞ୍ଚରେ। ରାହୁଲ ଗାନ୍ଧୀଙ୍କୁ ସମର୍ଥନ ଜଣାଇଲେ ରାକେଶ ତାକିଆତ, ଉପରାଷ୍ଟ୍ରପତି ଓ ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କଂଗ୍ରେସ। ସୋସିଆଲ ମିଡିଆରେ ଡିପି ପରିବର୍ତ୍ତନ କଲେ ମହାରାଷ୍ଟ୍ରର ଚିଫ୍ ମିନିଷ୍ଟର ଏକନାଥ ସିନ୍ଧେ, ଖୁବ୍ ଶୀଘ୍ର ବାହାରିବ ଗୌରବ ଯାତ୍ରା। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଆଜି ହେବ ତାରିଖ ଘୋଷଣା, 11:30 ଇସି ୟାନି ଇଲେକ୍ସନ କମିଶନର ସାମ୍ବାଦିକ ସମ୍ମିଳନୀ। ଦେଶରେ ପ୍ରଥମ ଥର ହାଇକୋର୍ଟ ନେଲେ ଚାଟ୍ ଜିପିଟିର ସାହାଯ୍ୟ, ପ୍ରତ୍ୟାଖ୍ୟାନ ହେଲା ଜାମିନ ଆବେଦନ। ବୀମା ଏଜେଣ୍ଟଙ୍କ କମିଶନ ସୀମା ହଟିଲା। UPI ପେମେଣ୍ଟ ୟୁଜର୍ସଙ୍କୁ ଝଟକା, ଏବେ 2000 ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ ଦେବାକୁ ପଡ଼ିବ ଏକ୍ସଟ୍ରା ଚାର୍ଜେସ୍। ଉପଭୋକ୍ତାଙ୍କ ଉପରେ ମହଙ୍ଗା ମାଡ଼, 1 ଏପ୍ରିଲରୁ 900 ଔଷଧ ଦାମ୍ ବଢ଼ିବ ରିପୋର୍ଟ। ଇଣ୍ଡିଆ ରେଟିଂ ବଡ଼ ଝଟକା, ଚଳିତ ବର୍ଷ ଘର କିଣିବା ହେବ ଅଧିକ ମହଙ୍ଗା ରିପୋର୍ଟ। ହୋଣ୍ଡାର ନୂଆ ଆକ୍ଟିଭା 125 ଉନ୍ମୋଚିତ। ଭାରତୀୟ ନୌସେନାରେ ସାମିଲ ହେଲେ 2585 ଅଗ୍ନିବୀର। କୋଭିଡ୍ ଟିକା ସୁପାରିଶରେ ପରିବର୍ତ୍ତନ ଆଣିଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ୟାନି ହୁ, କହିଲେ ସମସ୍ତଙ୍କୁ ଆବଶ୍ୟକତା ନାହିଁ ଅତିରିକ୍ତ ବୁଷ୍ଟର ଡୋଜ୍। ICC ଦିନିକିଆ ବିଶ୍ୱକପ୍, 7 ଟିମ୍ ସିଧାସଳଖ ହାସଲ କଲେ ଯୋଗ୍ୟତା। ରୋହିତ ଖେଳିବେନି IPL 2023, ସୂର୍ଯ୍ୟକୁମାର ନେବେ ମୁମ୍ବାଇ ଇଣ୍ଡିଆନ୍ସର ନେତୃତ୍ୱ।